ତୁମକୁ ମୁଁ ପିଲାଦିନୁ ଜାଣେ, ଜନ୍ମରୁ ଜାଣେ। ସିଏ ବଡ଼ ସ୍ପଷ୍ଟବାଦୀ, ସ୍ୱାଭିମାନୀ ଏବଂ ସ୍ୱାଧୀନ ଚେତାର ବ୍ୟକ୍ତି। ଅନ୍ୟକୁ ସିଏ କେବେ ହେଲେ ପ୍ରଶ୍ରୟ ଦିଏ ନାହିଁ। ଯାହା କହେ, ଯାହା କରେ, ସିଏ ଲୋକଙ୍କ ସ୍ୱାର୍ଥ ପାଇଁ କରେ। ତେଣୁ ସିଏ ଜଣେ ସମ୍ପାଦକ ହିସାବରେ ଗୋଟେ ସମ୍ପାଦକୀୟ ଲେଖିଦେଲା, ଇଟ୍ ଇଜ୍ ଅପ୍ ଟୁ ୟୁ ହେଦର୍ ୟୁ ଆକ୍ସେପ୍ଟ ଇଟ୍ ଅର୍ ନଟ୍। ଏବଂ ସମ୍ପାଦକୀୟ ଏବଂ ଗୋଟେ ରାଜନୈତିକ ଦଳର ବ୍ୟକ୍ତି ତାକୁ ମିଶାଇ ଦେବାଟା ଉଚିତ ନୁହଁ। ଦିନ ଦିନ ଲୋକ ସେଟ୍ କରିକି ଯେଉଁ ମନ୍ତବ୍ୟ ପ୍ରକାଶ ପାଉଛି, ସାର ଭାଇ ତାକୁ କଂଗ୍ରେସରୁ ବାହାର କରିଦେଉନ କାହିଁ, ବିଜେଡ଼ିରୁ ବାହାର କରିଦେଉନ କାହିଁ, ମାମଲା ଖତମ। ବର୍ତ୍ତମାନ ବିଜେଡ଼ି ଦଳ କି ଦଳ ଅଛି, ନ୍ୟାସନାଲ୍ ଦଳ ତ ନୁହଁ, ତାର ସର୍ବେ ସର୍ବା ପ୍ରାଇଭେଟ୍ କମ୍ପାନୀ ଭଳିଆ ସେ ଗୋଟେ ଦଳ। ତାର ମାଲିକ ହେଉଛନ୍ତି ନବୀନ ବାବୁ। ନବୀନ ବାବୁ ତାଙ୍କ ଶାସନ କେମିତି ଚଳେଇବେ ସେଟା ତାଙ୍କ ଉପରେ ନିର୍ଭର କରେ। ସେ ତାଙ୍କ ଗୁମାସ୍ତାଙ୍କୁ ନେଇକି ଚଳେଇବେ କି ମନ୍ତ୍ରୀଙ୍କୁ ନେଇକି ଚଳେଇବେ କି ଏମ୍ଏଲ୍ଏକୁ ନେଇକି ଚଳେଇବେ ସେଟା ତାଙ୍କର ନିଷ୍ପତ୍ତି ନା ଏଟା କ'ଣ ତୁମର ମୋର ନିଷ୍ପତ୍ତି। ସୌମ୍ୟବାବୁ ଯେହେତୁ ଗୋଟିଏ ଦଳରେ ଅଛନ୍ତି, ସେ ଆଦର୍ଶରେ ବିଶ୍ୱାସ କରନ୍ତି, ତେଣୁ ତାଙ୍କର ଜଣେ ସମ୍ପାଦକ ହିସାବରେ ତାଙ୍କର ସେ ସ୍ୱାଧୀନତା ସେ ରଖିବେ କି ବିଜେଡ଼ି ଦଳର ସଭ୍ୟ ହିସାବରେ ହରେଇବେ ସେଟା ତାଙ୍କ ନିଷ୍ପତ୍ତି, ସେଟା ତ ମୋ ନିଷ୍ପତ୍ତି ନୁହେଁ କି କିଏ ନୁହଁ। ଠିକ୍ ଅଛି, କେହି କେହି ଦିନ ଜଣେ ଜଣେ ଲୋକ ସଜେଇକି ଗୋଟେ ଗୋଟେ ମତ ଦେଉଛନ୍ତି, ଆମେ ଶୁଣୁଛୁ ଟିଭିରେ। ମୋର କହିବା କଥା, ମୋ ମତ, ଯଦି ସୌମ୍ୟବାବୁ ବିଶୃଙ୍ଖଳିତ କାମ କରିଛନ୍ତି, ଯାହା କହିଛନ୍ତି ସେଟା ପ୍ରକୃତ ସତ୍ୟ ନୁହଁ, ସେଟା ବି ଇଏ ହେଉଛି, ତେଣୁ ଜଣେ ସେ ତ ନବୀନ ବାବୁଙ୍କ ନାଁରେ କିଛି କହିନାହାନ୍ତି, ଦଳ ବିଷୟରେ କିଛି କହିନାହାନ୍ତି, ବର୍ତ୍ତମାନ ସିଷ୍ଟମ ବିଷୟରେ କହିଛନ୍ତି। ସିଷ୍ଟମ ଅଧିକାରୀ କିଏ ହେଇଛନ୍ତି, କେହି ଜଣେ ପ୍ରଶାସକ ହେଇଛନ୍ତି, ଏ ତ ତେଣୁ ସେଥିପାଇଁ ଯଦି ସିଏ ଦୋଷୀ ସେଇଟା ଦଳ ବିରୋଧୀ ହେଲା, ଯଦି ତାଙ୍କ ଦଳ ବିଚାର କରୁଛି ତାହେଲେ ତାଙ୍କ ଦଳରୁ ବାହାର କରିଦିଅନ୍ତୁ। ନବୀନ ପଟ୍ଟନାୟକ ଉପରେ କହିଛନ୍ତି, କହିଛନ୍ତି ନବୀନ ପଟ୍ଟନାୟକ ବାରମ୍ବାର ମତ ବଦଳାନ୍ତି, ସେଟା କହିଛନ୍ତି ସାର, ବଦଳାନ୍ତି କି ନାହିଁ କ'ଣ ଓଡ଼ିଶା ଜନସାଧାରଣ ଜାଣିନାହାନ୍ତି ନା ଆପଣ ଜାଣିନାହାନ୍ତି, ନାଇଁ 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 ନାଇଁ, ସେ ମତ ବଦଳାନ୍ତି ସେ ବିଷୟ ଆପଣ ଜଣେ ସାମ୍ବାଦିକ ହିସାବରେ ଜାଣନ୍ତି, ଆମେ ଓଡ଼ିଶାର ଜନସାଧାରଣ ଲୋକ ହିସାବରେ ଜାଣିଛୁ। ଯଦି ସେ କହିଛନ୍ତି, ସେ ସତ କହିଛନ୍ତି ମିଛ କହିଛନ୍ତି, ଆପଣମାନେ ନିଷ୍ପତ୍ତି କରନ୍ତୁ। ସିଷ୍ଟମ କ'ଣ ଦଳ ଉପରେ ଭାରି ପଡ଼ୁଛି କି, ସିଷ୍ଟମ କଥା ଆପଣ କହୁଥିଲେ, ସିଷ୍ଟମ କ'ଣ ଏବେ ଦଳ ଉପରେ ଭାରି ପଡ଼ୁଛି, ସେ କଥା ମୁଁ କେମିତି କହିବି ତାଙ୍କ ଦଳ। ସାର ଆପଣ ଜଣେ ବରିଷ୍ଠ ରାଜନୀତି ବ୍ୟବସ୍ଥା କ'ଣ ଶାସକ ଦଳ ଉପରେ ଭାରି ପଡ଼ୁଛି କି, ଶୁଣନ୍ତୁ ସେ ବ୍ୟବସ୍ଥା ବିଷୟରେ ଆମ ଦଳ ତା ମତାମତ ଦେଇଛି ବାହାରେ, ମୁଁ ଅଲଗା କ'ଣ ଦେବି, ନାଇଁ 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 ମୁଁ କାହିଁ କହିବି। ଆମ ଦଳ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଗୋଟିଏ ଗଣତାନ୍ତ୍ରିକ ରାଜ୍ୟରେ କିଏ ପ୍ରଶାସନ ଦାୟିତ୍ୱ କାହାର, ଏଇଟା ମୁଖ୍ୟମନ୍ତ୍ରୀଙ୍କର ନା ମନ୍ତ୍ରୀମାନଙ୍କର ନା ଏମ୍ଏଲ୍ଏର ନା ଜଣେ ପ୍ରଶାସକ, ଭାଇ ହିସାବରେ ମୁଁ କିଛି କହିବାକୁ ଚାହେଁନି। ସିଏ ଗୋଟିଏ ଦଳରେ, ଆମ ଦଳରେ ବି ସିଏ ଥିଲା, ଅନ୍ୟ ଦଳରେ ବି ଥିଲା, ତାର ପ୍ରକୃତି ହେଲା ସେ ସତ୍ୟ ଯୋଉଟା ଜନସାଧାରଣଙ୍କ ପାଇଁ ଯାହା ମଙ୍ଗଳଦାୟକ ସେ କଥାଟି ସେ ସବୁବେଳେ କହେ, ପିଲାବେଳୁ କହେ, ଆମେ ମଧ୍ୟ ପରିବାର ଭିତରେ ତା ମୁହଁ ବନ୍ଦ କରିପାରୁନା, ସେ ସତ୍ୟ ଉପରେ ସବୁବେଳେ।